ଯେମିତି ନାଡ଼େବ କୁଣ୍ଡରେ ଖତ ପ୍ରସ୍ତୁତି କରିବା। ଆଚ୍ଛା ଭାଇ, ନାଡ଼େବ କୁଣ୍ଡରେ କେମିତି ଖତ ପ୍ରସ୍ତୁତି ହେବ ଟିକେ କୁହ। ନାଡ଼େବ କୁଣ୍ଡର ଆକାର ସାଧାରଣତଃ 10 ଫୁଟ ଲମ୍ବା, 6 ଫୁଟ ଓସାର ଏବଂ 3 ଫୁଟ ଉଚ୍ଚା କରାଯାଇଥାଏ। ଏହି କୁଣ୍ଡକୁ ତିଆରି କଲାବେଳେ ଇଟା ଗୁଡ଼ିକ ଯୋଡ଼ିବା ବେଳେ ପ୍ରତି 3 ସ୍ତରରେ ଫାଙ୍କା ରଖିବା। ଏହି ଆକାର କୁଣ୍ଡରୁ 1 ଏକର ଜମି ପାଇଁ ପ୍ରାୟ 1400 ଗଡ଼ ଖତ ଉପଲବ୍ଧ ହୋଇପାରିଥାଏ। ନାଡ଼େବ କୁଣ୍ଡ ପ୍ରସ୍ତୁତ କଲାବେଳେ କେତେ ସ୍ତରରେ ଫାଙ୍କା ରହିବା ଦରକାର? ଉତ୍ତର, ପ୍ରତି 3 ସ୍ତରରେ ଫାଙ୍କା ରହିବା ଦରକାର। ଆମଠୁ ଆପଣ ବୁଝେଇକି କହିଲ। ହଁ, ନାଡ଼େବ କୁଣ୍ଡରେ ଖତ ପ୍ରସ୍ତୁତ କରିବାକୁ ହେଲେ ଆମକୁ ସେଇ ପ୍ରଥମେ ଆମେ କ'ଣ କରିବା ନା, ସେଇ ଅଳିଆ ଆବର୍ଜନା ପ୍ରଥମେ ଦେବା, ତା ଉପରେ ଆମେ ଗୋବର ଦେବା, ତା ଉପର ସ୍ତରରେ କ'ଣ ମାଟିକୁ ଢାଙ୍କି ଦେବା। ସେହିପରି ଆମେ ଆଉ ଉପର ସ୍ତରରେ କ'ଣ କରିବା, ଅଳିଆ ଆବର୍ଜନା ଦେବା, ତା ଉପରେ ଆମେ ଗୋବର ଦେବା, ଉପର ସ୍ତରରେ ମାଟି ଢାଙ୍କି ଦେବା। ସେପରି ଆମେ 3 ସ୍ତର କରିବାକୁ ପଡ଼ିଥାଏ। ସେଇଟା କ'ଣ ହୁଏ ନା, 40ରୁ 50 ଦିନ ମଧ୍ୟରେ ଖତଟା ବ୍ୟବହାର ଉପଯୋଗୀ ହୋଇଥାଏ।